ଚାଲିଛି ପିକନିକ୍ ଋତୁ। ଖାସ୍ ସେଇଥିପାଇଁ ସୌନ୍ଦର୍ଯ୍ୟର ଗନ୍ତାଘର ମାଲକାନଗିରି ଚିତ୍ରକୋଣ୍ଡାରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ସେପଟେ ପର୍ଯ୍ୟଟକଙ୍କ ମନ ମୋହୁଛି ବଣ ପାହାଡ଼ ଘେରା ଝରି ଗାଁର ପାଞ୍ଚଟି ଜଳପ୍ରପାତ। ଆସିଛି ନୂଆ ବର୍ଷ, ତେଣୁ କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ମଉଜ ମଜଲିସ୍ରେ ବ୍ୟସ୍ତ ସମସ୍ତେ। ସେଥିପାଇଁ ଚିତ୍ରକୋଣ୍ଡା ଗୁରୁପ୍ରିୟା ସେତୁରେ ପହଞ୍ଚିଛନ୍ତି ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ଜଳରାଶି ଚାରିପାଖରେ ପାହାଡ଼ ଘେରା ଭିତରେ ମୁଣ୍ଡ ଟେକିଛି ଗୁରୁପ୍ରିୟା ସେତୁ। ଏହି ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ନୀଳ ଜଳରାଶିରେ ନୌଚାଳନା ପର୍ଯ୍ୟଟକଙ୍କୁ ଏକ ନୂଆ ଅନୁଭୂତି ଦେଉଛି। ଶୁଣିଥିଲୁ ମାତ୍ର ଏବେ ପ୍ରଥମ ଥର ଦେଖୁଛୁ, ଆଉ ଯିବାକୁ ଇଚ୍ଛା ହେଉନି। ଆମେ ଏଠି ରହିବାକୁ ବହୁତ ଇଚ୍ଛା ହେଉଛି। ଆମ ଫ୍ୟାମିଲି ମେମ୍ବର ସାଙ୍ଗେ ମିଶିକି ଆସିଛୁ, ଆଉ ଆଉ ସେକେଣ୍ଡ ଟାଇମ୍ ଆସିବୁ ମାନେ ଭଲସେ ବୁଲିକି ଯିବୁ। ଗୁରୁପ୍ରିୟା ସେତୁ ବୋଲି ବହୁତ ନ୍ୟୁଜ୍ରେ ଶୁଣିଥିଲି, ୟୁଟ୍ୟୁବ୍ରେ ଦେଖିଥିଲି, ମାତ୍ର ଏବେ ପୁରା ଲାଇଭ୍ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୁରୁପ୍ରିୟା ସେତୁ ଆଉ ଆମର ଚିତ୍ରକୋଣ୍ଡା ଡ୍ୟାମ୍ ଏମିତି ଏତେ ସୁନ୍ଦର ଇଏ ଥିବ ବୋଲି ମୁଁ କେବେ ଭାବିନଥିଲି। ଏ ଜିନିଷ ଆକ୍ଚୁଆଲି ଦେଖିବା କଥା, ଆଉ ନକ୍ସଲ ଭୟରେ ଆମେ ଆସିବୁନି, ଇଏ କରିବୁନି, ଆଉ ଏ ସେତୁ ହେଇକି ବି କିଛି ଲାଭ ଲୋକମାନଙ୍କୁ ନିଶ୍ଚୟ ଆସିକି ଦେଖିବାକୁ ପଡ଼ିବ ଏଇଟା। ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ଗୋସାଇଧାରା, ସାଇଧରା, ଚନ୍ଦନଧରା, କାର୍ପଣଧରା, ଭୈରାଗମର ଜଳପ୍ରପାତରେ ଜମୁଛି ଭିଡ଼। ଏଠାକାର ମନଲୋଭା ଦୃଶ୍ୟ ସହିତ ସୁଉଚ୍ଚ ପାହାଡ଼ରୁ ପ୍ରବାହିତ ଜଳପ୍ରପାତ ସମସ୍ତଙ୍କୁ ଆକୃଷ୍ଟ କରୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି ପର୍ଯ୍ୟଟକ। ବହୁତ ଅଚ୍ଛା ଲାଗ ରହା ହାର ହମ ଲୋକ ପହଲି ବାର ହେ ଫ୍ୟାମିଲି କେ ସାଥ ଆଏ ହେ। ବହୁତ ଅଚ୍ଛା ହେ ଜାଗା ଆର ଅଚ୍ଛା ଲାଗ ରହା ହେ ଜାଗା। ୟହାଁ କା ଥୋଡ଼ା ସା ମୁଝେ ଲୋକେସନ ଠିକ ହେ, ଅଚ୍ଛା ଲାଗ ରହା ହେ, ଲେକିନ ୟହାଁ ପର ସୁବିଧା କୁଛ ନହିଁ ହେ, ନା ୟହାଁ ପାନି ହେ, ନା ୟହାଁ ପର ବୈଠନେ କେ ଲିଏ ଅଚ୍ଛା କୋଇ ଜାଗା ହେ, ନା ୟହାଁ ପର କୋଇ ୟହାଁ କା ଲୋକାଲ ଆଦମୀ ହେ ଜୋ କି ହମକୁ ବତା ସକେ କି କ୍ୟା କରନା କ୍ୟା ନହିଁ। କୋଇ ଭି ୟହାଁ ପର ନହିଁ ହେ, ବସ୍ ଜୋ ଭି ହେ ୟହାଁ ପର ସିର୍ଫ ଘୁମନେ ୱାଲେ ହିଁ ଆଏ ହେ ଔର କୋଇ ଭି ୟହାଁ ପର ନହିଁ ଦିଖାଇ ଦେ ରହା ହେ। ପ୍ରକୃତିର ଗନ୍ତାଘର ଝରିଗାଁ, କିନ୍ତୁ ବିଡ଼ମ୍ବନାର କଥା, ଏ ସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଆଖି ଦୃଶ୍ୟ ବିକାଶ କରାଯାଇନି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଯିବାକୁ ନା ଅଛି ରାସ୍ତା, ନା ପିଇବା ପାଣିର ବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଆମର ରହିଛି ପାଞ୍ଚଟା ମୁଖ୍ୟ ଝରଣା ଯାକ, ଆଉ ସେଥିରେ ସେଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି। ତ ସେଥିରେ ଆମର ପ୍ରତିବର୍ଷ ଦେଖିଛୁ କି ସେଥିରେ ବହୁତ ମାତ୍ରାରେ ପର୍ଯ୍ୟଟକ ସବୁ ଆସୁଛନ୍ତି ଏବଂ ତାକୁ ଉପଭୋଗ କରୁଛନ୍ତି, କିନ୍ତୁ ତାକୁ ଯଦି ଆମେ ଉନ୍ନତ ରାସ୍ତାରେ ଏବଂ ଆନୁଷଙ୍ଗିକ ଯଦି ସେଥିରେ ସୁବିଧା କରିଦିଆଯାଏ ତ ନିଶ୍ଚିତ ଭାବରେ ସେଇଟା ଗୋଟିଏ ଆମ ପାଇଁ ଗୋଟିଏ ଗୌରବର ବିଷୟ ହେବ ଏବଂ ସେଇଟା ଓଡ଼ିଶା ମାନଚିତ୍ରରେ କିମ୍ବା ଭାରତ ମାନଚିତ୍ରରେ ଗୋଟିଏ ବିଶେଷ ସ୍ଥାନ ଅର୍ଜନ କରିପାରିବ। ଚିତ୍ରକୋଣ୍ଡାରୁ ଦେବୀ ମାଇତି ଓ ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।